ଜୀବନ ଚାଲିଗଲା ଭଳି ଲାଗୁଛି। ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନଙ୍କୁ ଜୟ ଜଗନ୍ନାଥ। 7 ବର୍ଷ, ହଁ ଆଜ୍ଞା, 7 ବର୍ଷ ଧରି ଏକ ଯୁଦ୍ଧ ଚାଲିଛି। ଜଣେ ସ୍ତ୍ରୀ, ଯିଏ ନିଜେ ଚାଲି ପାରୁନାହାନ୍ତି, ନିଜ ବଳରେ ଠିଆ ବି ମଧ୍ୟ ହେଇପାରୁନାହାନ୍ତି, ପ୍ରତିଦିନ ଏକ୍ସରସାଇଜ, ପ୍ରତିଦିନ ଅସହ୍ୟ ବେଦନା, ଗୋଡ ହାତ କମ୍ପିଯାଏ, ପେନ୍ ରେ ସେ ପୁରା କାନ୍ଦି ପକାନ୍ତି। କିନ୍ତୁ ସେ କେବେ ହାର ମାନି ନାହାନ୍ତି, କାରଣ ତାଙ୍କ ପାଖରେ ଅଛନ୍ତି ତାଙ୍କ ସ୍ୱାମୀ। 7 ବର୍ଷ ଧରି ଗୋଟେ ଦିନ ପାଇଁ ମଧ୍ୟ ସେ ହାତ ଛାଡି ନାହାନ୍ତି। ପ୍ରତିଟି ଛୋଟ ଚେଷ୍ଟାରେ ମଧ୍ୟ ସେ ସାଥ ଦେଉଛନ୍ତି। ଏହା କେବଳ ରୋଗ ସହିତ ଯୁଦ୍ଧ ନୁହେଁ, ଏହା ଏକ ସତ ଭଲ ପାଇବାର ପରୀକ୍ଷା। ଆଜି 7 ବର୍ଷ ପରେ ସେ ଅଳ୍ପ ସାହାରା ପାଇକି ଠିଆ ହେଉଛନ୍ତି। ଏହା କେବଳ ଶରୀରର ଶକ୍ତି ନୁହେଁ, ଏହା ସ୍ୱାମୀର ଅଟୁଟ ସମର୍ପଣର ଫଳ। ତାଙ୍କ ଏହି ସଂଘର୍ଷ ମୋତେ ଭିତରୁ ଛୁଇଁଗଲା। ସେଥିପାଇଁ ମୁଁ ଏଇ ଡ୍ରଇଂଟି କରିଛି। ତ ଫାଇନାଲି ଡ୍ରଇଂଟି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଏଇ ଡ୍ରଇଂଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ମଧ୍ୟ ଏହି ଭଲ ପାଇବାକୁ ସମ୍ମାନ କରନ୍ତି, ତେବେ ଏହି ଭିଡ଼ିଓଟି ତାଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ।